ଭାବେ ପୂଜା ଚୂଡ଼ାମଣି ଯସ୍ୟ ଲଙ୍କା ମାରିଚ ମର୍ଦଳମ୍ ପିଞ୍ଛାତେ କଦଳୀ ଶୈବ ହେ ମଙ୍ଗଳ ପୂର୍ବନ୍ତୁ ସେ ମଙ୍ଗଳ। आज नहीं मुर्दोंगटा भी नहीं सी नहीं अच्छा बसिबा पूरा बसी ए पूरा बसी मैं जहा पूजी जो प्रकृତରେ ए पालाର जहा मंगल चरण गाई तार अर्थ सेया नुहे तार କିଛି ଭିନ୍ନ ଅଛି ଯାହାକି ଆମକୁ ସଭାରେ ଥିବା ସମସ୍ତଙ୍କୁ ଜଣେଇବାକୁ ପଡ଼ିବ। ପୂଜା ଚୂଡ଼ାମଣି ଯସ୍ୟ ଲଙ୍କା ମାରିଚ ମର୍ଦଳ ପିଞ୍ଛାତେ କଦଳୀ ଶୈବ ପୂର୍ବଂ ହୃଦେ ମଙ୍ଗଳ। ପୂଜା ଚୂଡ଼ାମଣି ଯସ୍ୟ ଅର୍ଥାତ୍ ପୂଜା ଅର୍ଥାତ୍ ବାହୁ ଚୂଡ଼ା ଅର୍ଥାତ୍ ଶିଖର ପୂଜା ଚୂଡ଼ାମଣି ଯସ୍ୟ ଯାହାର ଶିଖରରେ ମଣି ସଦୃଶ ପିଞ୍ଛାତେ କଦଳୀ ଶୈବ ପୂର୍ବଂ ହୃଦେ ମଙ୍ଗଳ। ପିଞ୍ଛାତେ କଦଳୀ ଶୈବ ଅର୍ଥାତ୍ ପିଞ୍ଛର ଅର୍ଥ ହେଲା 10 ପିଞ୍ଛାତେ କଦଳୀ ଶୈବ 10 ମୁଣ୍ଡଧାରୀ କିଏ ଥିଲେ ସେ ରାବଣ 10 ମୁଣ୍ଡଧାରୀ ରାବଣଙ୍କୁ ବଧ କରିଥିବା ରାମଚନ୍ଦ୍ର। ପିଞ୍ଛାତେ କଦଳୀ ଶୈବ ପୂର୍ବଂ ହୃଦେ 10 ମୁଣ୍ଡଧାରୀ ରାବଣକୁ ମାରିଥିବା ରାମଚନ୍ଦ୍ର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲାନନ୍ଦ ଏକ Kita